ମହାମାନବ ବ୍ୟକ୍ତିତ୍ୱର ପ୍ରତିଭା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ରାୟଗଡ଼ା ଜିଲ୍ଲା ହେଡ୍କ୍ୱାର୍ଟରଠାରେ ମଧ୍ୟ ପାଳିତ ହୋଇଯାଇଛି। ମାନ୍ୟବର କାଲସିରାମ ସାହେବଙ୍କ ମୂଳ ବାମସେପ ରାୟଗଡ଼ା ଜିଲ୍ଲା ୟୁନିଟ୍ ଆନୁକୂଲ୍ୟରେ ବାମସେପ ଜିଲ୍ଲା ସଭାପତି ଶ୍ରୀମାନ ଅଭିମନ୍ୟୁ କନ୍ଦପାଣିଙ୍କ ଅଧ୍ୟକ୍ଷତାରେ ଆଦର୍ଶବାନ ମହାପୁରୁଷ ମହାଜ୍ଞାନୀ ମାନବ ସମାଜ କଲ୍ୟାଣକାରୀ ଆଧୁନିକ ଭାରତର ମନୁ ବିଶ୍ୱର ସର୍ବବୃହତ୍ତମ ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓଙ୍କ ଆମ୍ବେଦକରଙ୍କର 64ତମ ମହାପରିନିର୍ବାଣ ଦିବସ ମହାସମାରୋହରେ ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ ମାନ୍ୟବର ମକରନ ବୁଦୁରୀ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମାନ ଗଙ୍ଗାଧର ପୁଆଲା, ବସପାର ଯୁବ ଟାଣୁଆ ନେତା ଜିତୁ ଜାସିକିଶିକା, ଡିଷ୍ଟ୍ରିକ୍ଟ ଫିସର ଅଫିସର କେ ଟି ତର୍ଜନ ମ୍ୟାଡ଼ାମ, ଜିଲ୍ଲା ବାମସେଫ ୟୁନିଟ୍ କୋଡିନେଟର ଧୀମାନ ଜନାର୍ଦ୍ଦନ ଗରଡ଼ା, ସାଧାରଣ ସମ୍ପାଦକ ମୀନାରାଓ ଉଲାକା, ବରିଷ୍ଠ ଆମ୍ବେଦକର ବାଦୀ ଜଳନ୍ଧର ପୁଷିକା, ବହୁଜନ ପ୍ରେମୀ ସୁବାସ ବିଡ଼କା, ଲାଲବାହାଦୁର ଦୁରିଆ, ମୁକୁନ୍ଦ ମହାନନ୍ଦିଆ, ସମାଜ ସଂସ୍କାରକ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାବା ସାହେବଙ୍କ ମାନବ କଲ୍ୟାଣ ବିଚାରଧାରା ଓ ସାମ୍ବିଧାନିକ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଦେଶବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ବାବା ସାହେବଙ୍କ ଚରଣ ତଳେ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାୟଗଡ଼ାର ରାଜେଶ ବିଡ଼କା, ଓଡ଼ିଶା ଟାଇମ୍ସ।